ୱେଲକମ୍ ଟୁ ଷ୍ଟୁଡେଣ୍ଟସ୍। ପିଲାମାନେ ବର୍ଷା ଛାଡ଼ିଗଲା ପରେ ତୁମେ ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ଦେଖିଥିବ, ଆକୁ କ'ଣ କହନ୍ତି? ଆକୁ ଇନ୍ଦ୍ରଧନୁ କହନ୍ତି, ଯାହାର ସାତଟି ରଙ୍ଗ ରହିଛି, ଯେଉଁ ରଙ୍ଗଗୁଡ଼ିକୁ ଓଡ଼ିଆରେ ବାଘ ନିଶ ହନାଲା କହନ୍ତି। ବାର ହେଉଛି ବାଇଗିଣୀ, ଘରେ ହେଉଛି ଘନ ନୀଳ, ନୀରେ ହେଉଛି ନୀଳ, ସରେ ହେଉଛି ସବୁଜ, ହରେ ହେଉଛି ହଳଦିଆ, ନାରେ ହେଉଛି ନାରଙ୍ଗୀ ଏବଂ ଲାରେ ହେଉଛି ଲାଲ। ତାହେଲେ ସେଇ ରଙ୍ଗଗୁଡ଼ିକୁ ନେଇ ଇନ୍ଦ୍ରଧନୁ ଗଠିତ। ସେଇ ଇନ୍ଦ୍ରଧନୁ ବିଷୟରେ ଆଜି ଆମେ ଏକ କବିତା ପଢ଼ିବା। ସେ କବିତାଟିର ନାମ ହେଉଛି ଦ ରେନ୍ବୋ, ଇନ୍ଦ୍ରଧନୁ। ତାହେଲେ ସେ ଇନ୍ଦ୍ରଧନୁରେ ବା ସେ ଇନ୍ଦ୍ରଧନୁ କବିତାରେ କ'ଣ କ'ଣ ଘଟିଛି ଆଜି ଆମେ ଦେଖିବା। ପ୍ରଥମ କ'ଣ ହେଇଛି, ବୋଟ୍ସ ସେଲ୍ ଅନ୍ ଦ ରିଭର୍ସ। ବୋଟ୍ସର ଅର୍ଥ ହେଉଛି ଡଙ୍ଗାଗୁଡ଼ିକ, ବୋଟ୍ସ ଡଙ୍ଗାଗୁଡ଼ିକ ସେଲ୍ ଭାସୁଛି ଅନ୍ ଦ ରିଭର୍ସ, ନଦୀ ଉପରେ, ନଦୀ ଉପରେ ଡଙ୍ଗାଗୁଡ଼ିକ ଭାସୁଛି। ତୁମ ପିଲାମାନେ ନିଶ୍ଚିତ ଭାବରେ ନଦୀ ଉପରେ ଡଙ୍ଗା ଚାଲିବାର ଦେଖିଥିବ, ସେଇ ନଦୀ ଉପରେ ଡଙ୍ଗା ଚାଲୁଛି। ଆଉ କ'ଣ ହେଉଛି, ସିପ୍ସ ସେଲ୍ ଅନ୍ ଦ ସିଜ୍, ସିପ୍ସର ଅର୍ଥ ହେଉଛି ଜାହାଜଗୁଡ଼ିକ, ଜାହାଜଗୁଡ଼ିକ ସେଲ୍ସ ଭାସୁଛି ଅନ୍ ଦ ସିଜ୍, ସମୁଦ୍ର ଉପରେ, ସମୁଦ୍ର ଉପରେ ଜାହାଜଗୁଡ଼ିକ ଭାସୁଛି ବା ଚାଲୁଛି। ତାହେଲେ ନଦୀ ଉପରେ ଡଙ୍ଗା ଚାଲୁଛି ଏବଂ ସମୁଦ୍ର ଉପରେ ଜାହାଜ ଚାଲୁଛି। ଆଉ କ'ଣ ହେଉଛି, କ୍ଲାଉଡ଼ସ ବାଦଲଗୁଡ଼ିକ ସେଲ୍ସ ଭାସୁଛି ଆକ୍ରସ୍ ଏ ପାଖରୁ ସେ ପାଖକୁ ଅନ୍ ଦ ସ୍କାଏ, ଆକାଶରେ, ଆକାଶରେ ବାଦଲଗୁଡ଼ିକ ଏ ପାଖରୁ ସେ ପାଖକୁ ଭାସୁଛି ବା ଆକାଶରେ ବାଦଲଗୁଡ଼ିକ ଏ ପାଖରୁ ସେ ପାଖକୁ ଗତି କରୁଛନ୍ତି। ତାହେଲେ କ'ଣ ଘଟୁଛି, ପ୍ରଥମେ ହେଉଛି ନଦୀ ଉପରେ ଡଙ୍ଗା ଭାସୁଛି, ସମୁଦ୍ର ଉପରେ ଜାହାଜଗୁଡ଼ିକ ଭାସୁଛି ଏବଂ ବାଦଲଗୁଡ଼ିକ ଆକାଶରେ ଏ ପାଖରୁ ସେ ପାଖକୁ ଭାସୁଛନ୍ତି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ, ତାହେଲେ ଏହି ତିନୋଟି ବାକ୍ୟରୁ ଆମେ କ'ଣ ଜାଣିଲେ, ଦ ବୋଟ୍ସ ଆଣ୍ଡ ସିପ୍ସ ଡଙ୍ଗାଗୁଡ଼ିକ ଏବଂ ଜାହାଜଗୁଡ଼ିକ କମ୍ପେୟାର୍ଡ ତୁଳନା କରାଯାଇଛି ଟୁ ଦ କ୍ଲାଉଡ଼ସ ବାଦଲଗୁଡ଼ିକ ସହିତ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ, ଡଙ୍ଗା ଏବଂ ଜାହାଜଗୁଡ଼ିକୁ କାହା ସହିତ ତୁଳନା କରାଯାଇଛି, ନା ବାଦଲଗୁଡ଼ିକ ସହିତ। ଅଲସୋ ଆହୁରି ମଧ୍ୟ ଦ ରିଭର୍ସ ଆଣ୍ଡ ଦ ସିଜ୍ ନଦୀଗୁଡ଼ିକୁ ଏବଂ ସମୁଦ୍ରଗୁଡ଼ିକୁ କମ୍ପେୟାର୍ଡ ତୁଳନା କରାଯାଇଛି ଟୁ ସ୍କାଏ ଆକାଶ ସହିତ। ତାହେଲେ ଆମେ ଏଇ ତିନୋଟି ବାକ୍ୟରୁ କ'ଣ କ'ଣ ଜାଣିଲେ, ନା ଡଙ୍ଗା ଏବଂ ଜାହାଜଗୁଡ଼ିକୁ ବାଦଲଗୁଡ଼ିକ ସହିତ ତୁଳନା କରାଯାଇଛି ଏବଂ ନଦୀ ଏବଂ ସମୁଦ୍ରଗୁଡ଼ିକୁ କାହା ସହିତ ତୁଳନା କରାଯାଇଛି, ନା ଆକାଶ ସହିତ ତୁଳନା କରାଯାଇଛି। ଦେର୍ ଆର୍ ସେଠାରେ ବ୍ରିଜେସ୍ ପୋଲଗୁଡ଼ିକ ଅଛି, ଦେର୍ ଆର୍ ବ୍ରିଜେସ୍ ସେଠାରେ ପୋଲଗୁଡ଼ିକ ଅଛି ଅନ୍ ଦ ରିଭର୍ସ ନଦୀଗୁଡ଼ିକ ଉପରେ। ତାହେଲେ ନଦୀଗୁଡ଼ିକ ଉପରେ କ'ଣ ରହିଛି, ପୋଲ ରହିଛି। ତୁମେ ପିଲାମାନେ ନିଶ୍ଚିତ ଭାବରେ ନଦୀ ଉପରେ ପୋଲ ଯାଇଥିବାର ଦେଖିଥିବ। ତାହେଲେ ସେଇ ନଦୀ ଉପରେ ପୋଲ ରହିଛି ହିଅର୍, ଏଠାରେ ଦ ବୋ ମିନ୍ସ ଧନୁର ଅର୍ଥ ହେଉଛି ବା ଧନୁ କାହାକୁ ସୂଚାଉଛି, ଦ ରେନ୍ବୋ ଇନ୍ଦ୍ରଧନୁକୁ। ଏଠାରେ ଧନୁ କାହାକୁ ସୂଚାଉଛି, ଇନ୍ଦ୍ରଧନୁକୁ, ବା ଏହି କବିତାରେ ଧନୁ କହିଲେ ଆମେ ଇନ୍ଦ୍ରଧନୁକୁ ବୁଝିବା। ସେ ଇନ୍ଦ୍ରଧନୁ କ'ଣ କରୁଛି, ନା ଦ ରେନ୍ବୋ ଇନ୍ଦ୍ରଧନୁ ବିଲ୍ଡସ ତିଆରି କରୁଛି ଏ ରୋଡ୍ ଗୋଟିଏ ରାସ୍ତା ଅନ୍ ଦ ଟପ୍ ଅଫ୍ ଦ ଟ୍ରିଜ୍ ଗଛଗୁଡ଼ିକର ଅଗ୍ରଭାଗରୁ, ଗଛଗୁଡ଼ିକର ଅଗ୍ରଭାଗରୁ ଇନ୍ଦ୍ରଧନୁ ଗୋଟିଏ ରାସ୍ତା ତିଆରି କରୁଛି। ପିଲାମାନେ ତୁମେ ନିଶ୍ଚିତ ଭାବରେ ଦେଖିଥିବ ବର୍ଷା ଦିନରେ ଯେତେବେଳେ ଇନ୍ଦ୍ରଧନୁ ପଡ଼ିଥିବ ସେ ଗଛ ଭିତରେ ଲୁଚି ଯାଇଥିବ, ତାହେଲେ ସେଇ ଏପଟ ପାଖର ଗଛରୁ ସେପଟ ପାଖର ଗଛ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ତିଆରି କରୁଛି ଆକାଶରେ, କିଏ ନା ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଏ ପାଖରୁ ସେ ପାଖକୁ ଗୋଟିଏ ରାସ୍ତା ତିଆରି କରୁଛି କାହା ଉପରେ, ଗଛଗୁଡ଼ିକର ଅଗ୍ରଭାଗରେ, ଗଛଗୁଡ଼ିକର ଅଗ୍ରଭାଗରୁ ବା ଗୋଟିଏ ପାଖରେ ଗଛରୁ ବାହାରିଛି ଏବଂ ଆଉ ଗୋଟିଏ ପାଖରେ ଗଛରେ ଯାଇ ପୁଣି ମିଶିଯାଇଛି। ତାହେଲେ କାଣ୍ଡ ଆକୃତିର ଗୋଟିଏ ରାସ୍ତା ତିଆରି କରୁଛି ଆକାଶରେ ବା ସ୍ୱର୍ଗରେ। ଆଉ କ'ଣ କରୁଛି, ଇଟ୍ ବିଲ୍ଡସ ଦ୍ୟାଟ୍, ଏହା ତାହାକୁ ତିଆରି କରୁଛି କେଉଁଠୁ, ନା ଫ୍ରମ୍ ଆର୍ଥ ଟୁ ସ୍କାଏ, ମାଟିଠାରୁ ଆକାଶ ପର୍ଯ୍ୟନ୍ତ। ତାହେଲେ ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଏଇ ଇନ୍ଦ୍ରଧନୁ ଗୋଟିଏ ରାସ୍ତା ତିଆରି କରୁଛି। ତାହେଲେ ଇନ୍ଦ୍ରଧନୁ କ'ଣ କରୁଛି, ଗୋଟିଏ ରାସ୍ତା ତିଆରି କରୁଛି ଯାହାକି ଗଛର ଅଗ୍ରଭାଗରୁ ବାହାରି ପୁଣି ଗଛର ଅଗ୍ରଭାଗରେ ଲୀନ ହୋଇଯାଉଛି। ତାହେଲେ ସିଏ ସେଇ ମାଟିଠାରୁ ଆକାଶ ପର୍ଯ୍ୟନ୍ତ କ'ଣ କରୁଛି, ନା ଗୋଟିଏ ରାସ୍ତାଟିଏ ତିଆରି କରୁଛି। ତାହେଲେ ଏଇ ଇନ୍ଦ୍ରଧନୁ ବହୁତ ସୁନ୍ଦର ଦେଖାଯାଉଛି, ଇଟ୍ ଲୁକ୍ସ ବେଷ୍ଟ, ଏହା ସବୁଠାରୁ ଭଲ ଦେଖାଯାଉଛି ଦ୍ୟାନ୍ ଅଦର୍ସ ଅନ୍ୟମାନଙ୍କ ଠାରୁ। ତାହେଲେ ପଦ୍ୟରେ ଯେତେ ସବୁ ପ୍ରକୃତିର ଜିନିଷ ଗୁଡ଼ିକ ଥିଲା ଯେପରିକି ନଦୀ, ସମୁଦ୍ର, ଆଉ କ'ଣ ଥିଲା,
ଆକାଶ ସେହି ସମସ୍ତ ଜିନିଷ ଗୁଡ଼ିକ ଠାରୁ ଏହି ଇନ୍ଦ୍ରଧନୁ ସବୁଠାରୁ ବେଷ୍ଟ ବା ସବୁଠାରୁ ଭଲ ଦେଖାଯାଉଛି ଏହି କବିତାରେ। ଆଉ କ'ଣ ହେଉଛି ହିୟର, ଏଠାରେ ଦ ନେଚର ମେଡ୍ ଥିଙ୍ଗସ୍ ଆର୍, ପ୍ରକୃତି ତିଆରି ଜିନିଷ ଗୁଡ଼ିକ ହେଉଛି ଏଠାରେ, ପ୍ରକୃତି ତିଆରି ଜିନିଷ ଗୁଡ଼ିକ ହେଉଛି କ'ଣ କ'ଣ ସବୁ ପ୍ରକୃତି ତିଆରି ଜିନିଷ ଏହି କବିତାରେ ରହିଛି ସେଗୁଡ଼ିକ ହେଉଛି, ପ୍ରଥମେ ରିଭର୍ ନଦୀ ଅଛି, ସି ସମୁଦ୍ର ଅଛି, ସ୍କାଏ ଆକାଶ ଅଛି, କ୍ଲାଉଡ଼ ବାଦଲ ଅଛି, ହିବେନ୍ ଅଛି ଯାହାର ଅର୍ଥ ହେଉଛି ସ୍ୱର୍ଗ, ରେନ୍ବୋ ଅଛି ଯାହାର ଅର୍ଥ ହେଉଛି ଇନ୍ଦ୍ରଧନୁ, ଟ୍ରି ଗଛ ଗୁଡ଼ିକ ଏଠାରେ ଅଛନ୍ତି, ଆଣ୍ଡ ଆର୍ଥ ଏବଂ ମାଟି ଅଛି। ତାହେଲେ ଏହିସବୁ ଜିନିଷ ଗୁଡ଼ିକ ହେଉଛି ପ୍ରକୃତି ତିଆରି ଜିନିଷ। ହିୟର୍ ଦ ମ୍ୟାନ୍ ମେଡ୍ ଥିଙ୍ଗସ୍, ଏଠାରେ ମଣିଷ ତିଆରି ଜିନିଷ ଗୁଡ଼ିକ ଆର୍ ହେଉଛି, ଏଠାରେ ମଣିଷ ତିଆରି ଜିନିଷ ମଧ୍ୟ ରହିଛି ବା ଏହି କବିତାରେ ମଣିଷ ତିଆରି ଜିନିଷ ଗୁଡ଼ିକ ମଧ୍ୟ ରହିଛି। ସେହି ମଣିଷ ତିଆରି ଜିନିଷ ଗୁଡ଼ିକ ହେଉଛି ବୋଟ୍ସ ଡଙ୍ଗା ଗୁଡ଼ିକ, ସିପ୍ସ ଜାହାଜ ଗୁଡ଼ିକ, ବ୍ରିଜେସ୍ ପୋଲ ଗୁଡ଼ିକ, ଆଣ୍ଡ ରୋଡ଼ ଏବଂ ରାସ୍ତା ଗୁଡ଼ିକ। ତାହେଲେ ଏହିସବୁ ଜିନିଷ ଗୁଡ଼ିକ କ'ଣ ନା ମଣିଷ ତିଆରି ଜିନିଷ। ପିଲାମାନେ କବିତାଠାରେ ଭଲ ଭାବରେ ମନେ ରଖ, ଏଠାରେ ଡଙ୍ଗା ଏବଂ ଜାହାଜ ଗୁଡ଼ିକୁ ବାଦଲ ଗୁଡ଼ିକ ସହିତ ତୁଳନା କରାଯାଇଛି ଏବଂ ନଦୀ ଏବଂ ସମୁଦ୍ରକୁ ଆକାଶ ସହିତ ତୁଳନା କରାଯାଇଛି ଏବଂ ଏଠାରେ ପୋଲ ଗୁଡ଼ିକୁ ଇନ୍ଦ୍ରଧନୁ ସହିତ ତୁଳନା କରାଯାଇଛି। ଥ୍ୟାଙ୍କ ୟୁ ଟୁ ଅଲ୍ ମାଇ ଷ୍ଟୁଡ଼େଣ୍ଟସ୍।